ଯୋଗ ହେଉଛି ସବୁ ସମସ୍ୟାର ସମାଧାନ। ଯୋଗ ମାଧ୍ୟମରେ ଆମେ ନିଜେ ସୁସ୍ଥ ରହିବା ସହିତ ସମ୍ପୂର୍ଣ୍ଣ ଶରୀର ଏବଂ ମନକୁ ସୁସ୍ଥ ରଖିବା ଏକ ମାଧ୍ୟମ। ଆମେ ଯୋଗ ନିଜେ ଅଭ୍ୟାସ କରିବା ଏବଂ ଅନ୍ୟକୁ ଅଭ୍ୟାସ କରିବା ପାଇଁ ପ୍ରେରିତ କରିବା। ଯୋଗ ହେଉଛି ସବୁ ମୁଖ୍ୟ ଲକ୍ଷ୍ୟ। ଆସନ୍ତା ଜୁନ 21 ବିଶ୍ୱ ଯୋଗ ଦିବସ ସମ୍ପୂର୍ଣ୍ଣ ବିଶ୍ୱରେ ପାଳନ କରାଯାଉଅଛି। ଆସନ୍ତୁ ଆଜି ଆମେ ସଂକଳ୍ପ ନେବା ଯୋଗାଭ୍ୟାସ ନିଜେ କରିବା, ଅନ୍ୟକୁ କରାଇବା। ଯୋଗାଭ୍ୟାସ ପୂର୍ବରୁ କିଛି ନିୟମ ଆମେ ପାଳନ କରିବା ଦରକାର। ସେ ନିୟମ ସହିତ ପ୍ରାର୍ଥନା ପୂର୍ବକ ଯଦି ଆମେ ଯୋଗ କରିବା ତାହେଲେ ଯୋଗ ସିଦ୍ଧି ପ୍ରାପ୍ତ ହୋଇଥାଏ। ୟୁନାଇଟେଡ୍ ୱି ଷ୍ଟାଣ୍ଡ, ଡିଭାଇଡେଡ୍ ୱି ଫଲ୍। ଶାସ୍ତ୍ରରେ ଅଛି, ସଙ୍ଗଚ୍ଛଧ୍ୱମ୍ ସମ୍ବଦଧ୍ୱମ୍ ଶମ୍ଭୁ ମନାସି ଜାନତାମ୍ ଦେବା ଭାଗମ୍ ୟଥା ପୂର୍ବେ ସଞ୍ଜାନାନା ଉପାସତେ। ଆମେ ସମସ୍ତେ ଏକାଠି ଚାଲିବା, ଏକ ସ୍ୱରରେ କହିବା, ସମସ୍ତେ ଜ୍ଞାନୀ ଗୁଣୀ ବୁଦ୍ଧିମାନ ହୁଅନ୍ତୁ ଏବଂ ସମସ୍ତଙ୍କର ମଙ୍ଗଳ କାମନା କରିବା, ଏହା ହେଉଛି ଯୋଗର ଲକ୍ଷ୍ୟ। ତେଣୁ ଆସନ୍ତୁ ଆଜି ଆମେ ଏକ ପ୍ରାଣାୟାମ କରିବା, ଯେଉଁ ପ୍ରାଣାୟାମ ମାଧ୍ୟମରେ ଆମେ ସମ୍ପୂର୍ଣ୍ଣ ଶରୀରକୁ ସମ୍ପୂର୍ଣ୍ଣ ମନକୁ ସୁସ୍ଥ କରିପାରିବା। ଏହି ପ୍ରାଣାୟାମ 3 ବର୍ଷ ଠାରୁ ଆରମ୍ଭ କରି ବୃଦ୍ଧ ପର୍ଯ୍ୟନ୍ତ ଏବଂ ରୋଗରେ ପଡ଼ିଥିବା, ଶଯ୍ୟାରେ ପଡ଼ିଥିବା ବ୍ୟକ୍ତି ମଧ୍ୟ ଏହି ପ୍ରାଣାୟାମକୁ ଅଭ୍ୟାସ କରିପାରିବେ। ସିଧା ହେଇ ବସିଯିବା, ଅଣ୍ଟା ମେରୁଦଣ୍ଡ ବେକ ମୁଣ୍ଡକୁ ସିଧା ରଖିବା, ଯେକୌଣସି ଆସନରେ ବସିପାରିବା, ସୁଖାସନ କୁହନ୍ତୁ, ପଦ୍ମାସନ କୁହନ୍ତୁ, ସିଦ୍ଧାସନ କୁହନ୍ତୁ, ତା ସହିତ ଏକ ମୁଦ୍ରାରେ ବସିପାରିବା ଯାହାକୁ ଆମେ ଧ୍ୟାନ ମୁଦ୍ରା କହିଥାଉଁ ଏବଂ ସିଧା ହେଇ ବସିବା ପରେ ଡାହାଣ ନାକପୋଡ଼ାକୁ ବନ୍ଦ କରିବା, ବାଁ ନାକପୋଡ଼ା ପଟେ 2.5 ସେକେଣ୍ଡ ନିଶ୍ୱାସକୁ ନେବା, ବାଁ ନାକପୋଡ଼ାକୁ ବନ୍ଦ କରିବା, ଡାହାଣ ପଟେ 2.5 ସେକେଣ୍ଡ ଛାଡ଼ିବା, ପୁଣି ଡାହାଣ ପଟେ 2.5 ସେକେଣ୍ଡ ନେବା, ବାଁ ପଟେ ଛାଡ଼ିବା। ଲଗାତାର ଭାବେ ଆମେ 5 ମିନିଟ୍ କରିପାରିବା। ଏହି ପ୍ରାଣାୟାମ ମାଧ୍ୟମରେ ଆମ ଶରୀରରେ ଯେଉଁ 72,10,210 ନାଡ଼ି ଅଛି ଆମେ ଯାହାକୁ ଆକ୍ଟିଭେଟ୍ କରିପାରିବା, ଯାହାଫଳରେ ଆମ ସମ୍ପୂର୍ଣ୍ଣ ଶରୀରରେ ଅକ୍ସିଜେନକୁ ସବୁ ସେଲ୍କୁ ପ୍ରବାହିତ କରିପାରିବ, ଯାହାଫଳରେ ସମ୍ପୂର୍ଣ୍ଣ ଶରୀର ସୁସ୍ଥ ରହିବା ସହିତ ମନ ସୁସ୍ଥ ରହିଥାଏ। ଏହି ପ୍ରାଣାୟାମର ଯେଉଁ ଲକ୍ଷ୍ୟ ଉଦ୍ଦେଶ୍ୟ ରହିଛି, ଆମେ ଯେକୌଣସି ରୋଗ ଥାଉ ନା କାହିଁକି ଆମେ ସବୁ ରୋଗରୁ ମୁକ୍ତି କରିବା ପାଇଁ ଅନୁଲମ୍ବ ବିଲମ୍ବ ହେଉଛି ମୁଖ୍ୟ ମାଧ୍ୟମ। ତେଣୁ ଆମେ ନିଜେ କରିବା ସହିତ ଅନ୍ୟକୁ ଯଦି ଏହି ପ୍ରାଣାୟାମ କରିବାର ସୁଯୋଗ ଦେବା ତାହେଲେ ସମଗ୍ର ବିଶ୍ୱ ଏହି ଯେଉଁ ବର୍ତ୍ତମାନ ରୋଗଗ୍ରସ୍ତ ହୋଇଛନ୍ତି ସେଥିରୁ ଆମେ ମୁକ୍ତି କରିପାରିବା। ଓମ୍।